ମୋ ରୁମ୍ରେ ଏତେ ବଡ଼ ମହୁମାଛି ବସା ଆଉ ମୁଁ ହିଁ ଜାଣିନି। ଯେ ହିରୋ ଭଳିଆ ଏଣ୍ଟ୍ରିଟା ନେଇ ଆସିକି ମୁଁ ଭଲ ଭଲ କରି ଦେଖୁନାହିଁ ତା କାରଣ କିଛି ନୁହଁ, ମୁଁ ଘର ସଫା କରିବାକୁ ହିଁ ଆସିଛି। ସକାଳୁ ସକାଳୁ ମା ପାଟିରୁ ଦୁଇ ପଦ ସୁନ୍ଦର ସୁନ୍ଦର ଗାଳି ଶୁଣିଲା ପରେ ମୋ ନିଦ ଭଗ୍ନ ହେଲା। କହିଲା ହଇରେ ଡାକୁଣିକା ଝାଡ଼ା ମତେ କେତେ ଶୋଇବୁ, ଶୀଘ୍ର ଉଠେ, ଆଗୁଆ ରଜ ଆସୁଛି, ଘର ସଫା କରାହବ। ରଜ ହେଉଛି ଏମିତି ଏକ ପର୍ବ ଯେଉଁଥିରେ କି ସ୍କୁଲ କଲେଜ ସବୁ କିଛି ଛୁଟି ଥାଏ ଆଉ ପିଲାମାନେ ତାଙ୍କ ମଉଜରେ ହିଁ ରହିଥାନ୍ତି। ଏଇଟା ହେଉଛି ଆମର ରଜ ମଉଜ। କାହିଁ ଆଉ ସେ ରଜ ନା କାହିଁ ଆଉ ସେ ପୋଡ଼ପିଠା। ଆଉ ଆଜିକାଲି ବିଶେଷ କରି ଗାଁରେ ଦୋଳି ବି ଲାଗୁନି। ଯିଏ ପୋଡ଼ପିଠା ଖାଏ ନା ସିଏ ଆପଣମାନଙ୍କୁ କେତେ ପୋଡ଼ପିଠାରେ କେତେ ସୁନ୍ଦର ବିଶ୍ଳେଷଣ ଦେଇଦେଲା, ମୋ ମୁହଁଟେ ଲାଜ ଲାଗୁନାହିଁ। ତ ଏମିତି କଥା ହେଇ ଘରର ପ୍ରାୟତଃ ସବୁ କାମ ସରିଗଲାଣି। ଦେଖୁନା ମତେ ଖଟ ତଳେ ପୁରେଇକି ମୋ ମା କ'ଣ କାଲୁ ବାଲି କରୁଥିଲା, ସେତିକି ତା ମନେ ଭଲଲାନି, ମତେ ଲାଷ୍ଟକୁ ପୋଛା ବି ମାରିବାକୁ ପଡ଼ିଲା। ସଫା କରୁ କରୁ ହଠାତ୍ ମୋ ନଜର ପଡ଼ିଲା ସ୍କାଇଲାଇଟ୍ ଉପରେ। ମୋ ରୁମ୍ ଭିତରେ ମହୁମାଛିଙ୍କ ରୁମ୍ ହେଇଛି ବୋଲି ମୁଁ ଆଜି ଦେଖୁଛି। ହେ ଭଗବାନ, ତ ମୁଁ ଆଉ କିଛି ଡେରି ନ କରି ମୋ ମୁଣ୍ଡରେ କଢ଼େଇ ଧରି ଆଉ ଆଙ୍କୁଡ଼ି ଧରି ଆଣି ତାକୁ ଖେଞ୍ଚିଲି ଭାଇ, ଝଡ଼େ ବେବେ ଗଳେ। ନା ନା ଲାଗିଛି। ଏ ଭାଇ କେତେ ଜୋର ଉଡୁଛନ୍ତି ବେ, କ'ଣ କରିବି ଗଳି ଏ ମହୁମାଛି ବସା ଏତେ ଷ୍ଟ୍ରଙ୍ଗ, ଯେତେ ଖେଞ୍ଚିଲା ପରେ ବି ସେ ଗଳୁନି। ଏ ଭାଇ ତୁ ଗଳି ପଡ଼ ନା, ମୁଁ ଯାଏ ମୋ ମୁଣ୍ଡରେ ସେ କଢ଼େଇ ରଖି ମୋ ଅବସ୍ଥା ଢିଲା। ଏ ଭାଇ ଯାଇଛି, ଏଇଥର ଗଳି ଯାଇଛି। ଓହୋ, ଯାହା ହଉ ଫାଇନାଲି ସବୁ କିଛି ଉଡ଼ିଗଲା। ସକାଳୁ ପହରୁ କାମ କରୁ ମୋ ଅବସ୍ଥା ପୁରା ଢିଲା। ଆପଣ ଦେଖାହେବ ନେକ୍ସଟ ଭିଡ଼ିଓରେ।